ତ ହ୍ୟାଲୋ ସାଙ୍ଗମାନେ, ଶାଲିନୀ ଓଡ଼ିଆ ଭ୍ଲଗ୍ର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନାଉଛୁ ପୋଟଳ ପନିର ଗ୍ରେଭି କରି ଗୋଟେ ବନାଉଛି। ତ କେମିତି କ'ଣ କଲି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତରକାରୀ ତ ବହୁତ ଟେଷ୍ଟି ହେଇଛି, ଆଉ କଲର୍ ବି ଦେଖନ୍ତୁ କେମିତି ହେଇଛି। ତ କେମିତି କ'ଣ କଲି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆକୁ କରିବା ପାଇଁ ପ୍ରଥମେ ଆମେ ନେବା କାଜୁ ଆଉ ଚାରୁମଗଜ ନେଇ ବତୁରେଇ ଦେବା। ତାପରେ ଦେଖନ୍ତୁ, ବତୁରେଇ ଦେଇ ସାରିଲା ପରେ କରେଇରେ ଆମେ ରିଫାଇନ୍ ତେଲ ନେଇକି ଅଳ୍ପ ପୋଟଳକୁ ଆମେ ଏମିତି ଭଲସେ ଭାଜିଦେବା। ଭାଜି ସାରିବା ପରେ ଆମେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି ଭଲସେ ଭାଜିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି ଆଳୁକୁ ଭଲସେ ପୁରା ଭାଜିଦେବା। ତାପରେ ଏପଟେ ଆମେ ପନିରକୁ ପିସ୍ ପିସ୍ କରିକି, ଆପଣ ଯେଉଁ ସାଇଜ୍ର ନେବା କଥା ସେଇ ପିସ୍ରେ ଆପଣ ଭଲସେ ପନିରକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏପଟେ ସବୁ ମସଲା ରେଡ଼ି କରିଦେଇଛି: ଅଦା, ପିଆଜ, ରସୁଣ ବଟା, କାଜୁ, ଚାରୁମଗଜ ବଟା। ଏପଟେ ମୁଁ କରେଇରେ ଆଳୁ ଛୋଟ ଛୋଟ ପିସ୍ କରିକି ଭାଜି ଦେଇଛି, ଆଉ ଏପଟେ କରେଇରେ ମୁଁ ପନିରକୁ ଆସ୍ତେ ଲୋ ଫ୍ଲେମ୍ରେ ପୁରା ଭଲସେ ଭାଜୁଛି। ଯେମିତି ଭାଙ୍ଗି ନଯିବ, ସେମିତି ଆସ୍ତେ ଆସ୍ତେ ଭାଙ୍ଗିବେ। ତାପରେ ଏପଟେ କରେଇରେ ଦେଖନ୍ତୁ, ତେଲ, ରିଫାଇନ୍ ତେଲ ତାତି ସାରିଲା ପରେ ଅଳ୍ପ ଚିନି ପକାଇବେ। ଚିନି ଅଳ୍ପ ତାତିଲା ପରେ ଆମେ ଏବେ ଦେଖନ୍ତୁ, ଅଳ୍ପ ଜିରା ପକାଇବା। ଜିରା ପକାଇକି ତାକୁ ଭଲସେ ଗୋଳେଇବା। ଦେଖନ୍ତୁ ଭଲସେ, ଆଉ ଗୋଟା ଡାଲଚିନି ଯଦି ଥିବ ଆପଣ ପକାଇବେ, ତ ଡାଲଚିନି ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଦେଖନ୍ତୁ, ସରୁ ସରୁ କଟା ହେଇଥିବା ପିଆଜକୁ ଭଲସେ ପକାଇକି ପିଆଜ ନାଲି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଆସ୍ତେ ଆସ୍ତେ କରିକି ଭାଜିବା। ଆସ୍ତେ ଆସ୍ତେ ଭାଜିଲା ପରେ ଦେଖନ୍ତୁ, ପିଆଜ ବି ନାଲି ହେଇ ଆସିଲାଣି। ଆମେ ଏବେ ସରୁ ସରୁ କଟା ହେଇଥିବା ଟମାଟୋକୁ ଭଲସେ ପକାଇବା। ତାପରେ ତାକୁ ଏପଟ ସେପଟ କରିକି ଟମାଟୋ ପୁରା ମିଶିଲା ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଭାଜିବା। ଦେଖନ୍ତୁ, ଟମାଟୋ ବି ଭାଜିବା ଆମେ ଆସ୍ତେ ଆସ୍ତେ। ଭାଜି ହେଇଗଲା ଟମାଟୋ ଆଉ ପିଆଜ ଅଳ୍ପ ଭାଜି ହେଇଗଲା ପରେ ଦେଖନ୍ତୁ, କଲର୍ ଆସିବା ପାଇଁ ଆମେ ଅଳ୍ପ କାଶ୍ମୀର ଚିଲି ପକାଇବା। କାଶ୍ମୀର ଚିଲି ପକାଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ପକାଇବା। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇ ସାରିକି ଆମେ ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଆସ୍ତେ ଆସ୍ତେ ଗୋଳେଇବା। ଦେଖନ୍ତୁ, ଏମିତି ପକାଇକି ଏବେ ଆମେ ଭଲସେ, ଦେଖନ୍ତୁ କେମିତି କଲର୍ ହେଇଗଲା ଏଥର ପିଆଜ ଟମାଟୋ। ତାକୁ ଆମେ ଭଲସେ ଗୋଳେଇବା, ଯେମିତି ତେଲରେ ଆଉ ଅଳ୍ପ ଟିକେ ଭାଜି ହେଇଯାଇସିବ ଅଏଲ୍। ଦେଖନ୍ତୁ, ତେଲ ବି କେମିତି କଲର୍ ହେଇଗଲା। ତ ଏବେ ଆମେ ଦେଖନ୍ତୁ, ପିଆଜ ଅଦା ରସୁଣ ବଟା ଆମେ ପକାଇବା। ପିଆଜ ଅଦା ରସୁଣ ବଟା ଅଳ୍ପ ପକାଇବା। ତାପରେ ଆମେ ମସଲାକୁ ଭଲସେ ଗୋଳେଇ ଦେବା, ଗୋଳେଇବା। ଦେଖନ୍ତୁ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ଏମିତି ସବୁ ରେସିପି ଦେଖୁଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ମଧ୍ୟ ଜଣାଇବେ। ଏମିତି ଦେଖନ୍ତୁ, ମସଲା ଭଲସେ ଆମେ ଗୋଳେଇବା। ମସଲା ଦେଖନ୍ତୁ, ତ ମସଲା ଟିକେ ହେଇ ଆସିଲା ବେଳକୁ ଆମେ ଜିରା ଗୁଣ୍ଡ ପକାଇବା ଆଉ ଅଳ୍ପ ଧନିଆ ଗୁଣ୍ଡ ମଧ୍ୟ ପକାଇବା। ତାକୁ ଦେଖନ୍ତୁ, ଧନିଆ ଗୁଣ୍ଡ ଆମେ ପକାଇଲେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ପକାଇବା। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା, ଯେପର୍ଯ୍ୟନ୍ତ ମସଲା କଷି ନ ହେଇସାରିଛି। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ, ଟିକେ ବ୍ଲାକ୍ ପେପର୍ ପକାଇଦେବା। ତାପରେ ଆମେ ୟାକୁ ଭଲସେ ଗୋଳେଇବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଭଲସେ ଗୋଳେଇବେ, ମସଲା ଯେମିତି ନ ଲାଗିବ। ଅଳ୍ପ ପାଣି ଦେଇ ଦେଇ ଗୋଳେଇବେ। ଗୋଳେଇ ସାରିଲା ପରେ ଦେଖନ୍ତୁ, ବାସ୍ନା ବି ଆସିଲାଣି। ଆଉ ମସଲା ଏମିତି ଆସ୍ତେ ଆସ୍ତେ ଆମେ କଷିବା, ଯେପର୍ଯ୍ୟନ୍ତ ମସଲା ଉପରକୁ ତେଲ ଏମିତି ନ ବାହାରି। ମସଲା ଟିକେ ହେଇ ଆସିଲା ବେଳକୁ ଆମେ ଦେଖନ୍ତୁ, ଏବେ ପକାଇବା ଗରମ ମସଲା ପକାଇବା। ଗରମ ମସଲା ପକାଇକି ମସଲାକୁ ଭଲସେ ଆଉ ଥରେ କଷିବା। ତାପରେ ମସଲା ଦେଖନ୍ତୁ, କଷି ଆସିଲା, ହେଇଗଲାଣି। ତାପରେ ଆମେ ଏବେ ପକାଇବା, ମସଲା ପୁରା କଷି ହେଇସାରିଲା ବେଳକୁ ଆମେ ଏବେ ପନିର ମସଲା ପକାଇବା। ପନିର ମସଲା ପକାଇ ସାରିକି ଆମେ ପୁଣି ଥରେ ଭଲସେ ମସଲାକୁ କଷିବା। ଦେଖନ୍ତୁ, ଏମିତି ମସଲାକୁ ଆପଣ ଭଲସେ କଷି ସାରିବା ପରେ ଏବେ ଆମେ ଅଳ୍ପ କସ୍ତୁରୀ ମେଥି ପକାଇବା। ଦେଖନ୍ତୁ, କସ୍ତୁରୀ ମେଥି ପକାଇକି ଆମେ ଭଲସେ ଆଉ ଥରେ ମସଲାକୁ କଷିବା। ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି। ତ ଏବେ ଆମେ ଆଳୁ ହେରିକା ପକାଇବା। ଆମେ ଛୋଟ ଛୋଟ ପିସ୍ କଟା ହେଇଥିବା ଆଳୁକୁ ନେଇକି ଆମେ ଦେଖନ୍ତୁ, ଏବେ ମସଲାରେ ପକାଇକି ଭଲସେ କଷିବା। ଅଳ୍ପ ଅଳ୍ପ ପାଣି ଦେଇକି କଷିବା। ଆପଣ ସିଝା ଆଳୁ ମଧ୍ୟ ନେଇପାରିବେ। ଏଠି ମୁଁ କଞ୍ଚା ଆଳୁକୁ ଭାଜିକି ଭଲସେ ପକାଇଛି। ଦେଖନ୍ତୁ, ତାପରେ ଆମେ ଭଲସେ ଆମେ କଷିବା। ଆଳୁ ଆଉ ପୋଟଳକୁ ଆମେ ପକାଇଦେବା ଏବେ। ଏବେ ଭଲସେ କଷି ହେଇଗଲା ବେଳକୁ ଆମେ ଏବେ କାଜୁ ଆଉ ଚାରୁମଗଜ ବଟାକୁ ଦେଇଦେବା। ଦେଖନ୍ତୁ, ଆଉ ଅଳ୍ପ ପାଣି ଟିକେ ଦେଇକି ତାକୁ ଆମେ ପୁଣି ଥରେ ଆଉ ଥରେ ଭଲସେ କଷିବା। ଦେଖନ୍ତୁ, ଭଲସେ ଆମେ ଏବେ କଷିବା। ତ ଆପଣ ଏମିତି ଭାବେ କରିକି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କହିବେ। ଦେଖନ୍ତୁ, ଆମେ ଏବେ ଭଲସେ କଷିବା ଆଳୁ ପୋଟଳ। ମସଲାକୁ ଭଲସେ କଷିବା। ଟିକେ ସମୟ କଷି ହେଲା ପରେ ଆମେ ଦେଖନ୍ତୁ ଏଥର ପାଣି ଦେଇଦେବା। ଯେତିକି ଆପଣ ପାଣି ଦେବା କଥା ଆଉ ଯେତିକି ବହଳିଆ ରଖିବା କଥା ସେତିକି ପାଣି ଦେବେ। ଏଠି ଦେଖନ୍ତୁ ମୁଁ ପାଣି ନେଇଯାଇଛି। ତାପରେ ଆମେ ତାକୁ ଭଲସେ ଗୋଳେଇବା। ଦେଖନ୍ତୁ ଏବେ କେତେ ବଢ଼ିଆ ବାସ୍ନା ଆସିଲାଣି ମୋ ତରକାରୀର ବି। ତାପରେ ଆମେ ଏବେ ପାଣି ଦେଇ ସାରିକି ଟିକେ ନାକୁ ଅଳ୍ପ ଲୋ ଫ୍ଲେମ୍ରେ ଆମେ ଚୁଲିରେ ବସେଇଦେବା। ମସଲାକୁ ଟିକେ ସିଝିବା ପାଇଁ ଆମେ ଅଳ୍ପ ସମୟ ପାଣି ଦେଇକି ବସେଇବା। ତାପରେ ଆମର ତରକାରୀ ଫୁଟି ଆସି ପାଣି ଦେଇ ସାରିକି ଆମେ ଏମିତି ଭଲସେ ଗୋଳେଇ ଦେବା। ପନିରକି ପକାଇବା। ଦେଖନ୍ତୁ ଏବେ ଆମେ ପନିର ପକାଇବା। ପନିରରୁ ପାଣି ଶୋଷି ନେବ, ସେଥିପାଇଁ ଅଳ୍ପ ଫୁଟିଲା ପରେ ଆମେ ରଖିଦେବା। କିଛି ସମୟ ରଖିଲା ପରେ ଦେଖନ୍ତୁ ଆମ ତରକାରୀ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ବି ଥରେ ଏମିତି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତାପରେ ଏବେ ଆସନ୍ତୁ ଦେଖିବା ତରକାରୀଟା ପୁରା ତରକାରୀ ତ ବହୁତ ବଢ଼ିଆ ହେଇଛି। ଏବେ ଆସନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ ପୋଟଳ ପନିର କରି ଆଉ ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ରେସିପି ସବୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।